ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ, ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଜଣେ ବ୍ୟକ୍ତିର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ଧୈର୍ଯ୍ୟ, ସନ୍ତୁଳିତ ଚିନ୍ତାଧାରା ଏବଂ ପ୍ରତ୍ୟେକ ପରିସ୍ଥିତିରେ ସଠିକ ନିଷ୍ପତ୍ତି ନେବାର କ୍ଷମତା। ତେଣୁ ଯେଉଁମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଫସିବା ଅପେକ୍ଷା ସମାଧାନ ଖୋଜିବାରେ ଧ୍ୟାନ ଦିଅନ୍ତି, ସେମାନେ ହିଁ ଜୀବନରେ ପ୍ରକୃତ ସଫଳତା ପାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ମାର୍ଚ୍ଚ 2026, ରବିବାର, ଚୈତ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ସ୍ୱାତି ନକ୍ଷତ୍ର। ଆଜିର ରାହୁକାଳ ଦିବା 10ଟା 10 ମିନିଟରୁ ଅପରାହ୍ନ 1ଟା 15 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ, ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ, ସକାଳ 6ଟା 50 ମିନିଟରୁ ଦିବା 10ଟା ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ କୁମ୍ଭ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନଟି ମେଷ ରାଶି ପାଇଁ କିପରି ରହିଛି। ଆଜି ଧୀରେ ଧୀରେ ଆପଣଙ୍କ ପାଇଁ ଆଶ୍ୱସ୍ତି ଏବଂ ସନ୍ତୁଳନ ଆସିବ। ଆପଣ ଗତ କିଛି ଦିନ ଧରି ଯେଉଁ ଏକ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ବିତାଉଛନ୍ତି, ଆଜି ଆପଣଙ୍କୁ ଟିକିଏ ସ୍ଥିର ହୋଇ ରହିବାର ସୁଯୋଗ ମିଳିବ। ଆପଣ ନିଜର ଜିନିଷ ଗୁଡ଼ିକୁ ସଜାଡ଼ିବାରେ ବିଶେଷ ଆଗ୍ରହ ଅନୁଭବ କରିବେ। ଯଦି ଆପଣ ନିଜର କାମ ଏବଂ ଦାୟିତ୍ୱକୁ ଆଜି ସଠିକ ଭାବରେ ସଂଗଠିତ କରିବାକୁ ଚେଷ୍ଟା କରିବେ, ତେବେ ଆଗାମୀ ଦିନରେ ଆପଣ ବହୁତ ଆଶ୍ୱସ୍ତି ପାଇବେ। ତଥାପି ଆଜି ଆପଣଙ୍କର ମନ ଏବଂ ଶରୀରକୁ ଆରାମ ଦେବା ପାଇଁ ଆପଣ କିଛି ସମୟ ବାହାର କରନ୍ତୁ, କାରଣ ଆଜି କିଛି ସମୟ ଏକାକୀ ବସିବା ଦ୍ୱାରା ଆପଣଙ୍କୁ ଅପାର ଶାନ୍ତି ମିଳିବ। ଆଉ ମଧ୍ୟ ଆଜି ଆପଣ ଆଧ୍ୟାତ୍ମିକ ବିଷୟ ଗୁଡ଼ିକରେ ଆଗ୍ରହ ରହିବେ, ଯାହା ଆପଣଙ୍କୁ ମାନସିକ ସନ୍ତୁଳନ ବଜାୟ ରଖିବାରେ ବହୁତ ସାହାଯ୍ୟ କରିବ। ବିଶେଷ ଭାବରେ ଆପଣ ଆଜି ନିଜର ସାହସ ଏବଂ ନିଷ୍ପତ୍ତି ଉପରେ ବିଶ୍ୱାସ ରଖନ୍ତୁ ଏବଂ ଯଦି ଆବଶ୍ୟକ ହେଉଛି, ତେବେ ଆପଣଙ୍କର ମଙ୍ଗଳ କାମନା କରୁଥିବା ଲୋକଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଏବେ ଜାଣିବା ଆଜି ଦିନଟି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ କାର୍ଯ୍ୟ ଏବଂ କ୍ୟାରିୟର ଦୃଷ୍ଟିରୁ ଆଜି ଦିନଟି ଟିକିଏ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଏହା ଆପଣଙ୍କୁ କିଛି ସୁଯୋଗ ମଧ୍ୟ ପ୍ରଦାନ କରିବ। ଆପଣଙ୍କୁ ଏପରି ମଧ୍ୟ ଲାଗିବ ଯେ ଯେପରି ଆଜି ଆପଣଙ୍କର ଏକାଥରକେ ବହୁତ ଦାୟିତ୍ୱ ରହିଛି ଏବଂ ସେଗୁଡ଼ିକୁ ସମାପ୍ତ କରିବା ନିହାତି ଆବଶ୍ୟକ ଅଟେ। ତଥାପି କିଛି ଲୋକ ଆଜି ଆପଣଙ୍କ କାମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ, କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ନିଜର କାର୍ଯ୍ୟଗୁଡ଼ିକୁ କରିବେ, ତେବେ ଆପଣ ଏହି ପରିସ୍ଥିତି ଗୁଡ଼ିକୁ ସହଜରେ ମୁକାବିଲା କରିପାରିବେ। ଏହାଛଡ଼ା ଚାକିରିରେ ଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର କାର୍ଯ୍ୟଗୁଡ଼ିକୁ ଆଜି ବ୍ୟବସ୍ଥିତ ଭାବରେ ସଂଗଠିତ କରିବାକୁ ପଡ଼ିବ। ସେହିପରି ବ୍ୟବସାୟୀ ବ୍ୟକ୍ତିମାନେ ଆଜି ନୂତନ ସମ୍ପର୍କ ସ୍ଥାପନ କରିବାର ସମ୍ଭାବନା ରହିଛି, ଯାହା ଭବିଷ୍ୟତରେ ଲାଭ ଆଣିଦେବ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜି ସେମାନଙ୍କ ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ବିଚଳିତ ହେବାର ବହୁତ ସମ୍ଭାବନା ରହିଛି। ଯଦି ସେମାନେ ଆଜି ଶୃଙ୍ଖଳା ବଜାୟ ରଖିବେ, ତେବେ ଭବିଷ୍ୟତରେ ନିଶ୍ଚିତ ଭାବରେ ସକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସନ୍ତୁଳିତ ରହିବ। ଆର୍ଥିକ ପ୍ରବାହ ହେବ, କିନ୍ତୁ ଆପଣଙ୍କୁ ନିଜର ଖର୍ଚ୍ଚ ପ୍ରତି ବିଶେଷ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ, କାରଣ ଆଜି କିଛି ଅନାବଶ୍ୟକ କିମ୍ବା ଲୁକ୍କାୟିତ ଖର୍ଚ୍ଚ ହୋଇପାରେ। ତେଣୁ ବୁଦ୍ଧିମାନ ଭାବରେ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ବିଶେଷ ଭାବରେ ଆଜି ଆପଣ ସଞ୍ଚୟ ଏବଂ ସନ୍ତୁଳନ ନୀତି ଗ୍ରହଣ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ। ସେହିପରି ବ୍ୟବସାୟୀମାନେ ମଧ୍ୟ ଆଜି ଧୀରେ ଧୀରେ ଲାଭର ସଂକେତ ଦେଖିବେ ଏବଂ ପୂର୍ବରୁ ରହିଥିବା ଆର୍ଥିକ ବାଧା ଗୁଡ଼ିକ ଆଜି ଧୀରେ ଧୀରେ କମିବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ବିଷୟରେ ଟିକିଏ ସତର୍କ ରହିବାକୁ ପଡ଼ିବ। ଖାଦ୍ୟପେୟରେ ଅବହେଳା କଲେ ଏସିଡିଟି କିମ୍ବା ପେଟ ସମସ୍ୟା ସୃଷ୍ଟି ହୋଇପାରେ। ଆଜି ଆପଣ କ୍ଳାନ୍ତ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ପ୍ରଚୁର ଭାବରେ ପାଣି ପିଅନ୍ତୁ ଏବଂ ସମୟ ଅନୁସାରେ ଖାଦ୍ୟ ଖାଆନ୍ତୁ। ଏହାଛଡ଼ା ଆଉ ମଧ୍ୟ ଆପଣ ନିଜର ପିଠି କିମ୍ବା ସନ୍ଧିରେ ହାଲୁକା ଯନ୍ତ୍ରଣା ଅନୁଭବ କରିବେ। ତେଣୁ କଠିନ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଶାନ୍ତି ଏବଂ ସନ୍ତୁଳନ ଧୀରେ ଧୀରେ ଘର ପରିବେଶକୁ ଫେରି ଆସିବ। ଗତ କିଛି ଦିନ ଧରି ଲାଗି ରହିଥିବା ଉତ୍ତେଜନା କମ୍ ହୋଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣା ଏବଂ ପାରସ୍ପରିକ ସମର୍ଥନ ବୃଦ୍ଧି ପାଇବ। ପରିବାରର କୌଣସି ଜଣେ ବିବାହ ଯୋଗ୍ୟ ସଦସ୍ୟଙ୍କ ପାଇଁ ଏକ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ଏହାଛଡ଼ା ଆଜି ଆପଣ ନିଜ ପିଲାମାନଙ୍କ ପାଠପଢ଼ା କିମ୍ବା କାର୍ଯ୍ୟକଳାପ ସମ୍ପର୍କରେ କିଛି ସକାରାତ୍ମକ ଖବର ପାଇବେ, ଯାହା ଘରେ ଖୁସିର ବାତାବରଣ ଆଣିଦେବ। ଆଉ ମଧ୍ୟ ଆଜି ଆପଣଙ୍କର ସାମାଜିକ ଏବଂ ରାଜନୈତିକ ସମ୍ପର୍କ ଗୁଡ଼ିକ ବହୁତ ମଜବୁତ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ସେହିପରି ଆଜି ଦିନଟି ପ୍ରେମ ଏବଂ ବୈବାହିକ ଜୀବନରେ ଅନେକ ଲୋକଙ୍କ ପାଇଁ ଖୁସି ଆଣିଦେବ, ଯଦିଓ ଆଜି ପୁରୁଣା କିମ୍ବା ଭଙ୍ଗା ସମ୍ପର୍କର ସ୍ମୃତି। କିଛି ଦିନ ପାଇଁ ଆପଣଙ୍କର ମନକୁ କଷ୍ଟ ଦେଇପାରେ। ତଥାପି ଆପଣ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, ଏହା କ୍ଷଣସ୍ଥାୟୀ ହେବ। ଏହାଛଡ଼ା ଯେଉଁମାନେ ଏପର୍ଯ୍ୟନ୍ତ ବିବାହିତ ନୁହନ୍ତି, ସେମାନେ ଆଜି ନିଜ ବିବାହ ସମ୍ପର୍କରେ କିଛି ସକାରାତ୍ମକ ଗୁରୁତ୍ୱପୂର୍ଣ୍ଣ ସଂକେତ ପାଇବେ ଏବଂ ଯଦି ଆପଣ ବିବାହିତ, ତେବେ ମଧ୍ୟ ଆପଣ ଆଜି ନିଜ ଜୀବନସାଥୀଙ୍କ ସହିତ କିଛି ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ପାଇବେ ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ପାଇବ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ନିଜ ଭିତରେ ଅହଙ୍କାର କିମ୍ବା ଜିଦ୍ ରଖନ୍ତୁ ନାହିଁ ଏବଂ ନିଜ କଥାବାର୍ତ୍ତାରେ ବିଶେଷ ଭାବରେ ସଂଯମତା ବଜାୟ ରଖନ୍ତୁ। ଆର୍ଥିକ ମାମଲା ଗୁଡ଼ିକରେ ଶୀଘ୍ର ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ ଏବଂ ଛୋଟ ଛୋଟ କଥାକୁ ନେଇ ବନ୍ଧୁ କିମ୍ବା ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳୁ ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମନରେ ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ। ଏହା କରିବା ଦ୍ୱାରା ଆଜି ଆପଣଙ୍କ ମନରେ ଶାନ୍ତି ଆସିବ ଏବଂ ଆପଣଙ୍କ କାର୍ଯ୍ୟରେ ସଫଳତାର ସମ୍ଭାବନା ଆହୁରି ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।